କରୁଛ? ପିତା ଗମା ତୁଳୁଛୁ। ଦେଇ କିସ କରିବ? ପିତା ଗମା ଭାଜିକି ପଖାଳ ଖାଇବୁ। ହଉ। ତୁଳିକି ଭାଜିକି ତାକୁ ପଖାଳ ଖିଆଯିବ। ପଖାଳ ସାଙ୍ଗରେ ମାଛ ଭଜା ଆଉ ପିତା ଗମା ଭଜା। ହଉ କେରମ କରୁଛୁ ତାହେଲେ ଦେଖେଇବ ସାଙ୍ଗମାନଙ୍କୁ। ପିତା ଗମା ତୁଳି ସାରିଲା ପରେ ପିତା ଗମା ହେଇଛି ନା? ଏଇ ପାଣି ପାଇକିରି ପାଇପ୍ ପାଣି ଉପରୁ ଟାଙ୍କି ପାଣି ପିତା ଗମା ହେଇଛି। ଓହୋ। ପିତା ଗମା ଦେହ ପାଇଁ ତ ହିତ। ହଁ ଏ ବହୁତ ହିତ ନା। ଆମେ ସବୁ ଛୁଆବେଳେ ଏଗୁଡ଼ା ଆମ ମା ମାନେ ଖୋଇ ଶିଖେଇଥିଲେ। ତମେ ମାନେ ଖାଇ ଶିଖିଛ ନା? ଖାଇ ଶିଖିନ? ଦେଖିବା ଆଜି ଭାଜି ଦେମି ଜଣା ପଡ଼ିବନି। ପିତା ବି ଟିକେ ଲାଗିବନି। କେତେ ସୁନ୍ଦର ଲାଗିବ ଟେଷ୍ଟ ପଖାଳ ସାଙ୍ଗ। ପଖାଳ ଭାତ ଆଉ ଆହୁରି ବାଡ଼ିର ହେଇଛି। ବାଡ଼ିର ଯାଇକି ପିଇବା। ଏବେ ତୁଳିବ ନା ଏଇନା ପିତା ଗମା? ଏଇଠି ଦେଖ ନା କେତେ ବଡ଼ ଗୋଟେ ଏଇଠି ଗୋଟେ କେତେ ବଡ଼ ଗୋଟେ ଗଛ ହେଇଛି ପିତା ଶାଗ ଗଛ। ଏଇ ସବୁ ଏଇ ଦେଖ ଏଇ କେତେ ବଡ଼ ଗଛ ଗୋଟେ ପିତା ଶାଗ ଗଛ ହେଇଛି। ଏଇ ବଡ଼ ବଡ଼ ଆଉ ତମେ ଭାଜିବ ମୁଁ ଦେଖିମି ଆଉ ଶିଖିମି ଆଉ କରିମି। ଏତେ ବଡ଼ ବଡ଼ ହେଇକିରି ଚେରଟା ଉଠେଇଦେଲେ ଆଉ କଞ୍ଚେଇବନି ନା। ଚେରଟା ଉଠେଇ ନେଲେ ଆଉ ହବନି ନା। ଚେରଟା ଥିବ। ଏଇ ଯେତିକି ସବୁ ଡାଳ ସବୁ ହେଇଛି ବଡ଼ ବଡ଼ ଡାଳ ସେଗୁଡ଼ା ସବୁ ନେଲେ ସେଗୁଡ଼ା ସବୁ। ଓହୋ। ଏଇଟା ବାଛା ଯାଉଛି ନା ବଡ଼ ମା ଏବେ? ବାଛିକି ଦେନେ ଆଉ ମୁଁ ତ ଗାଧେଇ ନାହିଁ ନା। ତ ଭାଉଜ ଭାଜି ଦେବେ ଆଳୁ ପକେଇକି। ମୁଁ ଗାଧେଇ ନାହିଁ ତ ଭାଉଜ ଭାଜିଦେବେ। ଭାଜିଦେନେ ଆଉ ପଖାଳ ତ ଭାଉଜ ମୁଁ ମାଛ ଭଜା ପଖାଳ ଖାଇବା ସବୁ ବଢ଼ିଆ ଟେଷ୍ଟ ଲାଗେ। ହଉ ତମେ ବାଛି ଦିଅ। କେତେ ସୁନ୍ଦର ହେଇଛି ଶାଗଟା ଦେଖି ବହୁତ ଭଲ ଲାଗୁଛି। ବଢ଼ିଆ ଲାଗେ ଏଗୁଡ଼ା ଭାଜିକି ଖାଇଲେ ବଢ଼ିଆ ଲାଗେ। ଆଉ ସମସ୍ତେ ଏଇ ଶାଗ ଖାଇବେ ଆଉ ଦେହ ପାଇଁ ବହୁତ ହିତକର ଅଟେ ଏଇ ଶାଗଟି। ଆମ ବାଡ଼ିରେ ଅଛି ଏ ଶାଗ ସବୁ। ଏଇ ବର୍ଷା ଯୋଉ ହେଲା ନା ସବୁ ଗୋଟେ ଗୋଟେ ଜାଗାର ସବୁ ହେଇଛି। ମଝିରେ କରିକି ଖାଇବା ଭିଡ଼ିଓ କରିକି ବି ଛାଡ଼ିବା। ଏ ଶାଗର କେତେ ପ୍ରକାର ସବୁ ହବ ନା କରିକି ଛାଡ଼ିବା। ସାଙ୍ଗମାନେ ସବୁ ଦେଖିବେ ସପୋର୍ଟ କରିବେ ଖାଇବେ ଆଉ ଦେହ ପାଇଁ ଦେହକୁ ସୁସ୍ଥ ରଖିବେ। ଆଳୁ ଏବେ ଏଇ କଟା ଚାଲିଛି। ପିତା ଗମାର ପକେଇବା ହେଇଗଲା। ଆଳୁ ପଡ଼ିଲେ ଭଲ ଲାଗିବ ନା? ହଁ ଭଲ ଲାଗିବ। ଆଉ ସେମିତି ଟିକେ ଅଳ୍ପ ହେଇଯିବ ନା। ଆଳୁ ଟିକେ ପଡ଼ିନେ ଟିକେ ଏତିକି ଭାଜିଦେଲେ ଏତିକି ଆଉ ଟିକେ ପଡ଼ିଲେ ଏତେ ଖଣ୍ଡେ ହବ। ଭଲ ଲାଗିବ। ଟିକେ ପିତା ପିତା ଲାଗିବ ଭଲ ଲାଗିବ। ଦେଖନ୍ତୁ ଆମର ପିତା ଗମାକୁ ଏବେ କଟା ସରିଛି। ଏବେ ତାକୁ ଭଜା ଯିବ ଆଳୁ ସହ। ଏପଟେ କରେଇ ବସିଛି। କରେଇ ଏବେ ଗରମ ହବ। ତେଲ ଏବେ